ଏଇଟା ଆଜ୍ଞା ହେଉଛି ମାନେ ଏଇଟା ଗୋଟେ କଣ୍ଟ୍ରୋଲ ତ କରେ ଏଇଟା ଦେବା କଥା, କାହିଁକିନା ଚାଉଳ ଆପଣ ଦେଲେ, ପଇସା ଦେଲେ, କାର୍ଡ ଦେଲେ, ଝାମଲା ଆଜ୍ଞା ଆପଣଙ୍କୁ ଆଜି କାହିଁକି ଡାକିଛନ୍ତି ଆଜ୍ଞା? କାର୍ଡ ଦେବା ପାଇଁ ଆଉ ବାକି ଏଇ ଯେଉଁ ଟଙ୍କା 1000 ଟଙ୍କା ମିଳୁଛି ସେଥିପାଇଁ ଆଜ୍ଞା ଡକେଇଛନ୍ତି। ହଁ ନାଇଁ ଆଜ୍ଞା କେହି ନାହାନ୍ତି, ଅଫିସ ତାଲା ପଡ଼ିଛି। ହଁ ମୁଁ କହୁଥିଲି ଯେ ଏଇଟା କଣ୍ଟ୍ରୋଲରେ ଦେଇଦେଲେ ସୁବିଧା ହେଇଥାନ୍ତା, ପଇସା ଦେଲେ, ଚାଉଳ ଦେଲେ, କାର୍ଡ ଦେଲେ, ଗଲା, ଝାମଲା ନାହିଁ କି ନାହିଁ ଆଜ୍ଞା?